ମୁଁ ଭାବୁଛି କି ଆଉ କେବେ ବି ଭିଡିଓ ବନେଇବିନି, ମିନି ବ୍ଲଗ ବନେଇବା ବନ୍ଦ କରିଦେବି। ତ ହେଲୋ ସାଙ୍ଗମାନେ, ମୁଁ ମାନି 30 ଡେଜ୍ ମିନି ବ୍ଲଗ ଚ୍ୟାଲେଞ୍ଜର ଆଜି ହେଉଛି ଡେ 17। ଭିଡିଓ ବନେଇବା ବନ୍ଦ କରିଦେବି ଏଇଥିପାଇଁ କହୁଛି କାରଣ ଯେତେବେଳେ ମୁଁ ୟୁଟ୍ୟୁବକୁ ନେଇକି ଜମା ବି ସିରିୟସ୍ ନଥିଲି, ମନ ଇଚ୍ଛା ଭିଡିଓ ପୋଷ୍ଟ କରିଦଉଥିଲି, ଭିଡିଓରେ ଠିକ୍ ଠାକ୍ ଭିଉ ତ ଆସି ଯାଉଥିଲା, ମାନେ ବେଶୀ ଭଲ ନୁହେଁ କି ବେଶୀ ଖରାପ ବି ନୁହେଁ। ଆଉ ଏବେ ଯେତେବେଳେ ମୁଁ ୟୁଟ୍ୟୁବକୁ ନେଇକି ସିରିୟସ୍ ଅଛି, ୟୁଟ୍ୟୁବର କିଛି ଜିନିଷକୁ ଫଲୋ କରିକି ରେଗୁଲାର ଭିଡିଓ ପୋଷ୍ଟ କରିବାରେ ଲାଗିଲିଣି, ହେଲେ ମୋ ଭିଡିଓରେ ଜମା ଭିଉ ଆସୁନି। ଆଉ ଏଇ ସବୁ ଦେଖିକି ମୋ ଭିତରେ ସେତିକି ପେସେନ୍ସ ରହୁନି ଭିଡିଓ ବନେଇବା ପାଇଁ, ଆଉ ବହୁତ ଡିମୋଟିଭେଟ୍ ବି ଫିଲ୍ ହଉଛି କାରଣ ମୁଁ ମୋର ବହୁତ ଟାଇମ ଦେଇ ଦଉଛି ଭିଡିଓ ବନେଇବା ଆଉ ଏଡିଟିଂ କରିବାରେ, ଆଉ ଯେତେବେଳେ ଭିଡିଓରେ ଜମା ବି ଭଲ ଭିଉ ଆସୁନି ଦେଖିଲା ବେଳକୁ ତ ମନ ଭାଙ୍ଗି ଯାଉଛି। ବୋଧେ ମୁଁ ଭଲ କଣ୍ଟେଣ୍ଟରେ ଭିଡିଓ ବନେଇ ପାରୁନି, ବୋଧେ ମୁଁ ଏଡିଟିଂ ଠିକରେ କରିପାରୁନି, ବୋଧେ ମୋ ଭଏସ ଭଲ ନୁହେଁ, ବୋଧେ ମୁଁ ହିଁ ଭଲ ନୁହେଁ, ଏମିତି ବହୁତ କିଛି କଥା ମୋ ମାଇଣ୍ଡକି ଆସିକି ମତେ ଜମା ବି ଭଲ ଲାଗୁନି। ଆଉ ମୁଁ ଭିଡିଓ ବନେଇବା ଭିତରେ ମତେ ନା ଗୋଟେ କଥା ଶୁଣିକି ବହୁତ ଖୁସି ଲାଗେ, ଯୋଉମାନେ ସବୁ ମତେ କୁହନ୍ତି ଆମେ ତ ଭିଡିଓ ଦେଖିକି ହସୁଛୁ, କାହିଁକି ନା ଏବେକା ଦୁନିଆରେ ଲୋକମାନେ ଖୁସି କମ ଲୁହ ଅଧିକ ଦିଅନ୍ତି, ଯେମିତି କି କିଏ କାହାକୁ ମାରି ଦେଇକି ତା ଫ୍ୟାମିଲି ଲୋକକୁ କନ୍ଦେଇଲାଣି, ଆଉ ପୁଣି କିଏ କାହାକୁ ଦୁନିଆ ନିର୍ଯାତନା ଦେଲାଣି, ତ କିଏ କାହାଠୁ ପୁଣି ଟଙ୍କା ଖାଇ ଦେଇକି ତାକୁ କନ୍ଦେଇଲାଣି। ଆଉ ଏଇଭଳିଆ ସ୍ୱାର୍ଥପର ଦୁନିଆରେ ଯଦି ମୋର ଛୋଟ ଭିଡିଓରେ ଦେଖିକି ତମେ ଗୋଟେ ସେକେଣ୍ଡ ପାଇଁ ବି ହସିଛ, ତାହେଲେ ତ ମୁଁ ବହୁତ ଖୁସି। ୟା ପରେ ନେକ୍ସଟ ବ୍ଲଗ ଆସିବ କି ନାହିଁ ମୁଁ ତ ଜାଣିନି। ତ ରହୁଛି, ଜୟ ମା ତାରିଣୀ।